ଏଇଟା ପାଇଁ ନିଜର ନୀତି ନିୟମ ଆଉ ପୂଜା ଧର୍ମ ସବୁ ସାରି ଦେବେ ନା କ'ଣ? ହଁ, ୟା ପେଟରେ ଗୋଟେ ପାପୀ ବଢୁଛି। ହଁ, ମୁଁ ସେ କଥା ଶୁଣିଛି ଆଉ ଖୁବ୍ ଭଲ ଭାବରେ ଜାଣିଛି। ଅପା, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗରେ କଥା ହେବି। ଆମ ସାଙ୍ଗରେ ରହ। ଏ ପିଲାର ବାପ କିଏ? पीसी माँ को ये अप्रिय सत्य प्रश्नर एबे की उत्तर देव काली। मो देहे बोली दे तो देह कला आज संध्या 6:30 रे आम मंजरी रे।